ଗୋଟେ ବିଚିତ୍ର ସରକାର ଚାଲିଛି। ସରକାରର ଆଗ କିଏ, ପଛ କିଏ, ମଝି କିଏ ଜାଣି ହେଉନାହିଁ। ସରକାର କିଏ ଚଲାଉଛି ସେ ସିଧାସଳଖ କହୁନାହିଁ ମୁଁ ସରକାର ଚଲାଉଛି ବୋଲି। ଗୋଟେ ଭ୍ରଷ୍ଟ ସରକାର ଗ୍ରାମାଞ୍ଚଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବା ସରକାର, ଅନୀତି ଏବଂ ଆମ ସଂସ୍କୃତି ଆମ ପରମ୍ପରା ସବୁକୁ ନଷ୍ଟ କରୁଥିବା ଗୋଟେ ସରକାର। କେତେବେଳେ ବିଜୁ ଜନତା ଦଳ ଆଜି ଯିଏ ଶାସନ କ୍ଷମତାରେ ଅଛି ତାଙ୍କ ମନର ସ୍ପଷ୍ଟତା ନାହିଁ। କେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 18,83,000 କୋଟି 9 ବର୍ଷରେ ଦେଲେ, ସେ ଟଙ୍କାର ହିସାବ ଆମ ଦଳ 3-4 ମାସ ହେଲା ମାଗି ଚାଲିଛି। ସରକାରର ନୈତିକ ସାହସ ନାହିଁ ସେ ହିସାବ ଦେବା ପାଇଁ, ସେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି। ଜଳସେଚନ ଖର୍ଚ୍ଚ କରିଛନ୍ତି, ଶିକ୍ଷାରେ ଖର୍ଚ୍ଚ କରିଛନ୍ତି, ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିଛନ୍ତି, ପର୍ଯ୍ୟଟନ ପ୍ରକଳ୍ପରେ ଖର୍ଚ୍ଚ କରିଛନ୍ତି, ଶିଳ୍ପରେ ଖର୍ଚ୍ଚ କରିଛନ୍ତି, ଏ ହିସାବ ତାଙ୍କ ପାଖରେ ନାହିଁ। ଆଜି ଆମ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଆଜି ଦାଦନ କାମ କରିବା ଖଟିବାକୁ ଯାଉଛି। ରୋଜଗାରର ବ୍ୟବସ୍ଥା ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ, ଚାଷୀ ପାଖରେ ଚାଷୀକୁ ଉଚିତ ମୂଲ୍ୟ ମିଳୁନାହିଁ, ଚାଷୀ ନା ପଠାଇବାକୁ ମଧ୍ୟ କେନ୍ଦ୍ର କୃଷକ ସମ୍ମାନ ଯୋଜନାରେ ଯାହା ମୋଦି ଟଙ୍କା ଦେଉଛନ୍ତି ସେ ଟଙ୍କା ପାଇବା ପାଇଁ ଯେଉଁମାନେ ହକଦାର ତାଙ୍କ ନାଁକୁ ପଠାଯାଉନି ଦିଲ୍ଲୀ। ଆଜି ଯେଉଁମାନେ ଆଜି ଓଡ଼ିଶା କୋଟି କୋଟି ଟଙ୍କା ଏନ୍ଆର୍ଜିଏସ୍ର ଲିମିଟ୍ ବି ପ୍ରଧାନମନ୍ତ୍ରୀ ରଖିନାହାନ୍ତି ଯଶସ୍ୱୀ ନରେନ୍ଦ୍ର ମୋଦି, କିନ୍ତୁ ସେ ଟଙ୍କା ଗ୍ରାମାଞ୍ଚଳ 11-12 ବର୍ଷ ପିଲାଙ୍କ ନାଁରେ ଜବ୍ କାର୍ଡ଼ କରି ତାଙ୍କୁ ଖର୍ଚ୍ଚ କରି ଆତ୍ମସାତ ଟଙ୍କା କରାହେଉଛି। ଇଏ କଥାକୁ ସମସ୍ତେ ଆଜି ଗାଁ ଗାଁରେ ଚର୍ଚ୍ଚା ଅଛି, ଲୋକଙ୍କ ଭିତରେ ଚର୍ଚ୍ଚା ଅଛି, ଲୋକ ଆଲୋଚନା ଚର୍ଚ୍ଚା କରୁଛନ୍ତି ଏ ସରକାର କେବେ ଯିବ। ଗୋଟେ ଗୋଟେ ଦିନ ସବୁ ଲୋକଙ୍କୁ ବର୍ଷ ଲାଗୁଛି ଯେ ସରକାର ଶୀଘ୍ର ନିର୍ବାଚନ ଶୀଘ୍ର ସରକାର ଯାଉ। ଏ କାର୍ଯ୍ୟରେ ଆମେ ସମସ୍ତେ ଯେଉଁମାନେ ସାମିଲ ହୋଇଛନ୍ତି ଆମେ ସମସ୍ତେ ସଂକଳ୍ପ ନେଇକି ଏଠୁ ଫେରିବା, ଏ ସରକାର ଓଡ଼ିଶାରେ ବିଜେପିର ସରକାର ଗଠନ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।